ହେଲା ମିନି ଇଣ୍ଡିଆ ଭାବରେ ପରିଚିତ ଥିବାବେଳେ ଏଠି ବିଭିନ୍ନ ଜାତିର ଲୋକେ ବସବାସ କରିଥାନ୍ତି। ତେଣୁ ଏଠି ସବୁ ପୂଜା ପାର୍ବଣ ବଡ଼ ଧୁମ୍ଧାମ୍ରେ ପାଳନ ହୋଇଥାଏ। ଆସନ୍ତାକାଲି ହେଉଛି ଗଣେଶ ଚତୁର୍ଥୀ, ସେଥିପାଇଁ ବିଭିନ୍ନ ସ୍ଥାନରେ ଅନେକ ଛୋଟ ବଡ଼ ପୂଜା ପେଣ୍ଡାଲ ଅନୁଷ୍ଠିତ ହୋଇଛି। ବିଶେଷକରି ବାସନ୍ତୀ ପୂଜା ପେଣ୍ଡାଲରେ ଏଥର ଭିଏତନାମର ଏକ ମହଲ ସଦୃଶ ତୋରଣ କରାଯାଇଥିବା ବେଳେ ଛେଣ୍ଡସ୍ଥିତ ଭିଏସ୍ଏସ୍ ମାର୍କେଟ ସମ୍ମୁଖରେ ଏକ 120 ଫୁଟ ଉଚ୍ଚର ଶ୍ରୀମନ୍ଦିରର ତୋରଣ କରାଯାଇଛି। ଏହି ପେଣ୍ଡାଲରେ ବାବା ଗଣେଶଙ୍କର 10 ଦିନ ଧରି ପୂଜା ସହିତ ମୀନା ବଜାର ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏଥରକ ଆମର ହେଉଛି 31ତମ ଗଣେଶ ପୂଜା। ଏଥରକ ଆମର ମହାପ୍ରଭୁ ଜଗନ୍ନାଥଙ୍କର ପୁରୀ ଶ୍ରୀମନ୍ଦିର ବନା ହେଉଛି, ପ୍ରତିମା ଏକ ବନା ହେଉଛି, ଆଉ ମୂର୍ତ୍ତି ଏଥରକ ଆମର ଗୋଲ୍ଡେନ୍ ବିଡ଼୍ରେ ବନା ହେଉଛି, କାରିଗର ଆମର କାଲକାଟାରୁ ଆସୁଛନ୍ତି। ଆଉ ପ୍ରତିବର୍ଷ ଭଳିଆ ଏଥରକ ମଧ୍ୟ ଧୁମ୍ଧାମ୍ରେ ପୂଜା କରିବୁ। ଆଉ କଲୋନୀବାସୀଙ୍କୁ ମୁଁ ମଧ୍ୟ ଛେଣ୍ଡ କଲୋନୀବାସୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ତାଙ୍କର ପ୍ରତିବର୍ଷ ଭଳିଆ ସହଯୋଗ ମଧ୍ୟ ଏଥରକ ବି ଭଲ ସହଯୋଗ ଅଛି। ହଁ, ପ୍ରତିବର୍ଷ ଭଳିଆ ଆମେ କିଛି ଅନୋଖା ଆଇଟମ୍ ସବୁ ବନାଉ ବିଭିନ୍ନ ପ୍ରକାର। ଆରଥରକ ଯେମିତି ବୁଜ୍ ଖଲିଫା ବନେଇଥିଲୁ ଗଲା ବର୍ଷ, ଏଇ ବର୍ଷ ସେଥିପାଇଁ ପୁରୀ ମନ୍ଦିର ବନା ହେଉଛି। ପ୍ରତିବର୍ଷ ଆମେ କିଛି ନା କିଛି ଇନୋଭେଟିଭ୍ ଆଇଡ଼ିଆ ନେଇକି ଆସୁ। ବଜେଟ୍ ଆମର ଏଥରକ 20 ଲକ୍ଷରୁ 21 ଲକ୍ଷ ପାଖାପାଖିର ବଜେଟ୍ ହୋଇଯାଉଛି। ପେଣ୍ଡାଲ ଆମର ମିନିମମ୍ 8-7 ଲକ୍ଷ ହୋଇଯାଉଛି, ଆଉ ମୂର୍ତ୍ତି ଆମର 1,00,000 ଟଙ୍କା ପାଖାପାଖି ପଳାଉଛି। 10 ଦିନ ପର୍ଯ୍ୟନ୍ତ ମୂର୍ତ୍ତି ଏଇଠି ପୂଜା ହେବ, ବାବା ଏଇଠି ପୂଜା ପାଇବେ। ମୀନା ବଜାର ମଧ୍ୟ ଏଇଠି ପଡ଼ୁଛି, ଆଉ ପୂଜା ଯେତେ ଦିନ ରହିବ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ମଧ୍ୟ ରହିବ, ଛୁଆମାନଙ୍କର ନୃତ୍ୟ ପ୍ରୋଗ୍ରାମ, ସିଙ୍ଗିଂ ପ୍ରୋଗ୍ରାମ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଚାଲିବ। ସେପଟେ ମୂର୍ତ୍ତି କାରିଗରମାନେ ଶେଷ ସ୍ପର୍ଶ ଦେବା ଆରମ୍ଭ କରିବା ସହିତ ବିଭିନ୍ନ ଡିଜାଇନ୍ର ମୂର୍ତ୍ତି ମଧ୍ୟ ତିଆରି କରିସାରିଲେଣି। ଏଥର 500ରୁ ଉର୍ଦ୍ଧ୍ୱ ଡିଜାଇନ୍ର ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ ପଶ୍ଚିମବଙ୍ଗରୁ ଆସିଥିବା କାରିଗର। ମୂର୍ତ୍ତିର ମୂଲ୍ୟ ପ୍ରାୟ 2000ରୁ ଆରମ୍ଭ ହୋଇ 1,00,000 ପର୍ଯ୍ୟନ୍ତ ରଖିଥିବା କହିଛନ୍ତି ମାଲିକ। ଏହି ମୂର୍ତ୍ତିଗୁଡ଼ିକ ରାଉରକେଲା ସମେତ ବିଭିନ୍ନ ସ୍ଥାନକୁ ଯାଇଥିବା ସେ କହିଥିଲେ। କିନ୍ତୁ ଗୋଟିଏ କାରିଗର ଏତେ କଷ୍ଟରେ ଗୋଟିଏ ମୂର୍ତ୍ତି ତିଆରି କରିଥାଏ, ଯାହାକୁ ଗଢ଼ିବାକୁ ପ୍ରାୟ 1 ମାସ ଭଳି ସମୟ ଲାଗିଥାଏ, କିନ୍ତୁ କାରିଗରଟି ତାର ପ୍ରାପ୍ୟ ପାଇପାରିନଥାଏ ବୋଲି ସେ କହିଥିଲେ। ଏସା କୋଇ ଫିକ୍ସ ନୁହେଁ, ଯେସେ ମତଲବ ମୂର୍ତ୍ତି କା କାମ ହୋତା ହେ ଉସ ହିସାବ ସେ ସମୟ ଲଗତା ହେ। ଯୋ ଫୋଟୋ ମିଲେ ହମ ଲୋଗ ଫୋଟୋ ଦେଖେ ଯୋ ଉସମେ କାମ କରତେ ହେ, ଉସମେ ଫୋଟୋ କେ ହିସାବ ସେ ସମୟ ଲଗତା ହେ। ଯୋ ଲୋଗ ହମ ଲୋଗ ଆପନେ ଆଇଡ଼ିଆ ସେ କରତେ ହେ, ଉସମେ ଆପନେ ହିସାବ ସେ ସମୟ ଲଗତା ହେ। ମିଟ୍ଟି ଯେସେ ହମ ଲୋଗ ପହେଲେ କୁଟି ମିଟ୍ଟି କରତେ ହେ, ଯେସେ ହମ ଲୋଗ ଏକ ମିଟ୍ଟି ବୋଲତେ ହେ, उसमें कुटी डाल के पहले एक मिट्टी करते हैं, उसके बाद आता है आपका बालू मिट्टी जिसमें फिनिशिंग करते हैं। उसमें बालू रहता है और जर्ट रहता है, बस उसके बाद फाइनल जब ये उंगली गहना उसमें भी मतलब वो डायरेक्ट मिट्टी में आपका वही जर्ट मिला के काम करता है। एक मूर्ति में मान लीजिए ना, एक तो मिस्त्री एक तो हेल्पर, लगभग ये सब बड़ा मूर्ति में हफ्ता भर। मु ये मूर्ति 38 वर्ष है गढ़ी आसचे। मोर मूर्ति समलपुर, झारसुगुड़ा, मनरपुर, सणुआ, मानने 36 ଗଡ଼ରେ ବି ବହୁତ ମୂର୍ତ୍ତି ଅଛି ମୋ ପାଖରେ। ପ୍ଲସ୍ ସବୁଠୁ ବେଷ୍ଟ ପେଣ୍ଡାଲ ହେଉଛି ରାଜଗାଙ୍ଗପୁର। ରାଜଗାଙ୍ଗପୁରରେ ସବୁଠୁ ବୋଧେ ଓଡ଼ିଶାରେ ମୁଁ ଭାବିବି ସବୁଠୁ 1-1 ନମ୍ବର ପୂଜା ହେଉଛି ରାଜଗାଙ୍ଗପୁରରେ। କମ୍ସେ କମ୍ 20 ପିସ୍ ମୂର୍ତ୍ତି ମୁଁ ବନେଇଛି, 10 ଫୁଟ୍ 12 ଫୁଟ୍ 15 ଫୁଟ୍ ଭିତରେ। ପ୍ରାଇଜ୍ ରହିଛି ମୋ ପାଖରେ 2000 ଟଙ୍କା କତିରୁ 1,00,000 ଟଙ୍କା ପର୍ଯ୍ୟନ୍ତ। ଷ୍ଟାଫ୍ ମୋର କାମ କରୁଛନ୍ତି 45 ଜଣ, ସବୁ ଉପରେ ତ୍ରିପାଲ ଢାଳିକି ଆମେ ତ ସବୁ ଛୋଟ ମୋଟ ପାର୍ଟି, 50-100 ପରିବାରକୁ ଚଳେଇପାରୁଛୁ, କିନ୍ତୁ ବହୁତ ଛୋଟ ମାନେ ସେମାନଙ୍କୁ ପେମେଣ୍ଟ ଦେଇକି ଗୋଟେ କାରିଗର ତା ଜୀବନରେ ସେ କେବେ ବି କିଛି କରିପାରୁନି। ଗଣେଶଙ୍କର ବିଭିନ୍ନ ପ୍ରକାରର ସୁସଜ୍ଜିତ ମୂର୍ତ୍ତି ସହିତ ବିଭିନ୍ନ ଡିଜାଇନ୍ରେ ପ୍ରସ୍ତୁତ ହୋଇଥିବା ତୋରଣ ସହ ମୀନା ବଜାର ବୁଲିବାର ସୁଯୋଗକୁ ଅପେକ୍ଷା କରିଛନ୍ତି ରାଉରକେଲା ସହରବାସୀ। ରାଉରକେଲାରୁ କ୍ୟାମେରାମ୍ୟାନ୍ ରବି ଦାସଙ୍କ ସହିତ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।